ଚରମ୍ପା ବଜାରର ବ୍ୟବସାୟୀମାନେ ପାଳିଛନ୍ତି କୁକୁର ଚମ୍ପିର ଅନ୍ତ୍ୟେଷ୍ଟିକ୍ରିୟା। କୁକୁର ତ ନୁହଁ, ସେମାନେ ଚମ୍ପିକୁ ଭଲ ପାଇବାର ବନ୍ଧନରେ ବାନ୍ଧି ରଖିଥିଲେ। କେତେକଙ୍କ ପାଇଁ ଚମ୍ପି ଥିଲା ଏକ ଝିଅ ଭଳି। ଝିଅ ଚମ୍ପିର ଦ୍ୱାଦଶହ ପାଇଁ ସ୍ଥାନୀୟ ବ୍ୟବସାୟୀମାନେ ଏକାଠି ହୋଇ ପାଳିଛନ୍ତି ଶୋକ। ଫ୍ଲେକ୍ସରେ ତାର ଫଟୋ ଛାପି ଧୂପ ଓ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। କିଏ ନିଶଦାଢ଼ି କାଟି ଚମ୍ପି ପ୍ରତି ଥିବା ଶ୍ରଦ୍ଧା ବ୍ୟକ୍ତ କରିଛନ୍ତି, ତ କିଏ ମୁଣ୍ଡନ ହୋଇ ଭାଳି ହେଉଛନ୍ତି ଚମ୍ପି ସହ ବିତିଥିବା ଆତ୍ମୀୟତାର ମୁହୂର୍ତ୍ତ। ସ୍ଥାନୀୟ ବ୍ୟବସାୟୀ ଅମରନାଥ ଜେନା କହନ୍ତି, ଚମ୍ପି ମୋର ଝିଅ ଥିଲା, ମିଠା ବିସ୍କୁଟ ତଳେ ଦେଇଦେଲେ ମୁହଁ ଫେରାଇନିଏ, କାଗଜ କି ପ୍ଲେଟରେ ଦେଲେ ଖାଏ, ବଜାର ଛାଡ଼ି କୁଆଡ଼େ ଯାଇନି। ତାକୁ ହରାଇବା ପରେ ବହୁତ ଦୁଃଖ ଲାଗୁଛି। ସ୍ମୃତି ପାଇଁ ପାଳୁଛୁ ଅନ୍ତ୍ୟେଷ୍ଟିକ୍ରିୟା। 2006 ତାକୁ ଯେତେବେଳେ ପାଇଲି ଏଠି ଛୋଟବେଳୁ, ତାକୁ ନାଳନ ପାଳନ କରି ବଢ଼େଇଲି ଚମ୍ପିକି, ଚମ୍ପି ଡାକୁ, ଝିଅ ବି ଡାକୁ, ହେଲା। ମାନେ ସେ କିଏ କୁକୁର? କୁକୁର କୁକୁର ଶବ୍ଦ ଧରନ୍ତୁନି, ଚମ୍ପି ଚମ୍ପି ବାସ। ଆଉ ବିସ୍କୁଟ ମିଠା ଯାହା ବି ଦେମୁ ସେ ତଳେ ରଖିନେବି, ସୁଦ୍ଧା ପେପରରେ ଦେନେ ସେ ଖାଇବ, ମିଠାରେ ଦେନେ ଦୁନାରେ ଦେନେ ଖାଇବ, କାହାକୁ କାମୁଡ଼ିନି ତାକୁ ବି କାମୁଡ଼ି ନାହାନ୍ତି, ଏ ବଜାର ଛାଡ଼ି କୁଆଡ଼େ ସେ ଯାଏନି, ତେଣୁକରି ସେଇ କାମଟା ଆମେ ଆଜି କରୁଛୁ ଆଉ। ଚମ୍ପିର ଫଟୋ ନିକଟରେ ଚାଲିଛି ପୁଷ୍ପ ଅର୍ପଣ। ଜଣଙ୍କ ପରେ ଜଣେ ବ୍ୟବସାୟୀ ପୁଷ୍ପ ଦେଇ ବ୍ୟକ୍ତ କରୁଛନ୍ତି ଏହି ବୁଲା ପଶୁଟି ପ୍ରତି ଶେଷ ଦାୟିତ୍ୱ। ସେପଟେ ଚାଲିଛି ଭୋଜିରନ୍ଧା ଓ ଖିଆପିଆ। ବସ୍ତୁବାଦୀ ସମାଜରେ ମଣିଷ ପୁଣିଆ ହଜି ହଜି ଯାଉଥିବା ଅଭିଯୋଗ ଉଠୁଥିବା ବେଳେ ଏଭଳି ଦୃଶ୍ୟ ନିଆରା ଏକ ଛବି ତୋଳି ଧରିଛି। ଚମ୍ପିର ସ୍ମୃତିଚାରଣ କରି ସୁନାକର ଦାସ ଓ ତପନ କୁମାର ରାଉତ କହିଛନ୍ତି ଯେ 2006 ଚମ୍ପିର ଜନ୍ମ। ମା ତାର କୁଆଡ଼େ ଚାଲିଗଲା, ଅନ୍ୟ ଦୁଇ ଭାଇ ଓ ଭଉଣୀ ଟ୍ରକ୍ ତଳେ ଜୀବନ ଦେଲେ। ଛୋଟବେଳୁ ଏକା ହୋଇଯାଇଥିଲା ଚମ୍ପି। ଆମେ ବ୍ୟବସାୟୀମାନେ ତାକୁ ଖାଦ୍ୟ ଓ ସୁରକ୍ଷା ଦେଇ ପାଳିଥିଲୁ। ସେ ଅଇଁଠା ଖାଉନଥିଲା, ସମସ୍ତଙ୍କଠାରୁ ଜିଦ୍ କରି ଖାଇବା ଛଡ଼ାଉଥିଲା। ବହୁତ ଆଉ ସ୍ନେହର ପାଳିଥିଲୁ, ସମସ୍ତ ଦୋକାନ କତୁରୁ ନେଇକି ଆମ ମୁଁ ବି ଆଫିସିଆଇରୁ ଫେରିଲା ପରେ ବି ତାକୁ ଆସି ପହଞ୍ଚି ମୋ ପଛରେ ଦୌଡ଼ିକି ଯାଏ, ମୁଁ ତାକୁ ମିଠେଇ ଖଣ୍ଡେ ଦେମି, ସେ ଖାଇବ, ସବୁ ଦୋକାନରେ ଆଦେଇ କରି ସେ ଖାଏ। କିନ୍ତୁ ଆଜିକା ଡେଟ୍ରେ ସେ ଯେଉଁ ମରିଗଲା, ଆମେ ସମସ୍ତେ ଦୁଃଖିତ, ଯାହାଫଳରେ ଆମେ ସମସ୍ତେ ବହୁତ ଦୁଃଖିତ ଅଛୁ। ଆଉ ସମସ୍ତେ ଯାହା ବି ଉଣା ଅଧିକ ସମସ୍ତେ ସାହାଯ୍ୟ କରି ତାକୁ ଆଜି ଆମେ ଏକାଦଶ ପାଳନ କରୁଛୁ। ତା ପାଇଁ ଦୁନିଆ ଲୋକ ମାରୁଥିବେ, କୁକୁରଙ୍କୁ ଜାଣିଥିବେ ଆପଣ, ସାଧାରଣ ଲୋକଟା ଯଦି ପଳେଇଗଲା ତାକୁ ଗାଳି ଦେବେ ମାରିବେ, ସାଧାରଣ ଲୋକ ଯଦି କିଛି କହିଲା ଏ ମାର୍କେଟ କମ୍ପ୍ଲେକ୍ସ ସାରା ଯେତେ ଲୋକ ଅଛନ୍ତି ବାହାରିକି ଗାଳି କରିବେ, କାହିଁକିନା ତୁମେ କାହିଁକି ହେଉଛି ଚମ୍ପିକି ଗାଳି ଦେଲ, ମାନେ ତାକୁ ଏତେ ଭଲ ପାଉଥିଲେ, ଆଜି ତା'ର ମୃତ୍ୟୁରେ ଅକାଳ ମୃତ୍ୟୁରେ ସମସ୍ତେ ଦେଖନ୍ତୁ ନଣ୍ଡା ହୋଇଥିବେ, ସମସ୍ତେ ସମସ୍ତେ ଭଲ ପାଉଥିଲେ ତାକୁ, ସମସ୍ତେ ନଣ୍ଡା ହୋଇକି ସୁଧିକ୍ରିୟା ଯେମିତି ବାପୁନ ଯେହେତୁ ପାନ ଦୋକାନୀ ଅଛି, ସିଏ ତାକୁ ନିଜର ଝିଅ ଭଳିଆ ପାଳିଥିବାରୁ ସିଏ ତା'ର ଆଜି ସୁଧକ୍ରିୟାରେ 11 ଆଜି 10 ନଣ୍ଡା ହୋଇଛି, ଆଜି 11 ଯେମିତି ଆମର ମାନେ ଗୋଟେ ମଣିଷ ମୃତ୍ୟୁ ଗଲେ ଯେମିତି 11 ପାଳନ କରାଯାଏ, ସେହି ହିସାବରେ ଆମର ପାଳନ କରାଯାଉଛି। ଚରମ୍ପାର ବ୍ୟବସାୟୀମାନେ ଚମ୍ପିକୁ ଦେଇଥିବା ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ପଶୁ ମଣିଷ ସମ୍ପର୍କର ନିଶ୍ଚୟ ଏକ ବିରଳ ଅଧ୍ୟାୟ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।